ପ୍ରଥମତ ରାଜ୍ୟସ୍ତରୀୟ ହେଲା, ତେବେ ରାଜ୍ୟ ନୁହେଁ, ଆନ୍ତର୍ଜାତିକ ଅନେକ ଯେଉଁଗୁଡ଼ିକ କ୍ରୀଡ଼ା ସମ୍ବନ୍ଧୀୟ କାର୍ଯ୍ୟକ୍ରମ ହେଲା, ଏସିଆନ୍ ଆଥଲେଟିକ୍ଠୁ ଆରମ୍ଭ କରି ଅନ୍ୟ ହକି ୱାର୍ଲଡ଼ କପ୍ ହକି ହେଲା, ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ୱାର୍ଲଡ଼ କ୍ଲାସ୍ ଯେଉଁ ଷ୍ଟାଡିୟମ୍ ହେଉଛି ରାଉରକେଲାରେ, ସୁନ୍ଦରଗଡ଼ ଜିଲ୍ଲା କେବଳ ନୁହେଁ, ସାରା ଓଡ଼ିଶା ପାଇଁ ଏ ଯେଉଁ କ୍ରୀଡ଼ାର ବିକାଶରେ ସହାୟକ ହେବ, ବିଶେଷ କରି ହକି ଯେଉଁଗୁଡ଼ିକ ଆମ ଜିଲ୍ଲା ସ୍ତରରେ ଯେଉଁଗୁଡ଼ିକ ଥିଲା, ଖେଳ ପଡ଼ିଆ ଥିଲା, ଯେଉଁ ଷ୍ଟାଡିୟମ୍ ତା ଉପରେ ଗୁରୁତ୍ୱ ଦିଆହେଉଛି। ବିଶେଷ କରି ନେତାଜୀ ସୁଭାଷ ବୋଷଙ୍କର ଆଜି ହେଉଛି 125ତମ ଜୟନ୍ତୀ କାର୍ଯ୍ୟକ୍ରମ। ନେତାଜୀ ସବୁବେଳେ ଯୁବକମାନଙ୍କୁ ଆଗକୁ ଆଣୁଥିଲେ ଏବଂ ସେ କହୁଥିଲେ ଯେ ଫୁଟବଲ ଖେଳିବ, ଗୀତା ପଢ଼ିବା ଅପେକ୍ଷା ଫୁଟବଲ ଖେଳିବା ଆହୁରି ଆବଶ୍ୟକତା ଅଛି। ସେ କ୍ରୀଡ଼ାର ବିକାଶ ତା ସାଙ୍ଗରେ ମଧ୍ୟ ଯୋଡ଼ି ହୋଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସଂକ୍ରାନ୍ତରେ ଏକ ମେଗା ପ୍ରୋଗ୍ରାମ ଲଞ୍ଚ କରୁଛନ୍ତି। ତାକୁ ଆମେ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଅଧିକ ପ୍ରତିଭାବାନ ଯେଉଁମାନେ କ୍ରୀଡ଼ାବିତଙ୍କୁ ଆମ ରାଜ୍ୟରେ ସୃଷ୍ଟି ହେବେ, ସେମାନେ ଏକଥା କହୁଛନ୍ତି। ସେମାନେ ଯୁବକ ଛାତ୍ରମାନଙ୍କର ଯେଉଁ ପ୍ରତିଭାକୁ ଆଗକୁ ନେବା ପାଇଁ ଚାହୁଁନାହାନ୍ତି, ଅତୀତରେ କରୁନଥିଲେ, ଏଥିରେ ଆମେ କରୁଛୁ, ଏଥିରେ ଦଳୀୟ କଥା କହୁଛନ୍ତି। ଦଳ କଥା ନୁହେଁ, ସାମଗ୍ରିକ ଭାବରେ ଓଡ଼ିଶାର ଯୁବକ ଛାତ୍ର, ଓଡ଼ିଶାର କ୍ରୀଡ଼ାବିତମାନେ ଆ ଦ୍ୱାରା ପ୍ରୋତ୍ସାହିତ ଏଇ କାର୍ଯ୍ୟଟି କରିବା ପାଇଁ। ବର୍ତ୍ତମାନ ପ୍ରତ୍ୟେକ ଜିଲ୍ଲାରେ ଯୁବକମାନଙ୍କ ପାଇଁ ଖେଳକୁ ଉତ୍ସାହିତ କରିବା ପାଇଁ ଓଡ଼ିଶାରେ କିଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲା? ସ୍ପୋର୍ଟସ୍ ହଷ୍ଟେଲ କରିକି ପ୍ରତ୍ୟେକ ଜିଲ୍ଲାର ହେଡ଼କ୍ୱାର୍ଟରରେ ସ୍ପୋର୍ଟସ୍ ହଷ୍ଟେଲ କିଏ ତିଆରି କରିଥିଲା? ଯେଉଁ ଜିଲ୍ଲାରେ ଯେଉଁ ଖେଳଟି ଭଲ ରକମ କରନ୍ତି ସେ ଜିଲ୍ଲାର ପିଲାମାନଙ୍କୁ କେଉଁଠି ଫୁଟବଲ୍ ହେଉ, କେଉଁଠି ହକି ହେଉ, କେଉଁଠି ଯାହା ହେଉ, ସେ କାର୍ଯ୍ୟକ୍ରମଟି କିଏ ଆରମ୍ଭ କରିଥିଲା? ସେତେବେଳେ ଏତେ ଅର୍ଥ ନଥିଲା, ତଥାପି କଂଗ୍ରେସ ସମୟରେ ଏ କଲଚର୍ଟା ଆରମ୍ଭ କରାଯାଇଛି ଯେ ପ୍ରତ୍ୟେକ ଜିଲ୍ଲାରେ ସ୍ପୋର୍ଟସ୍ ହଷ୍ଟେଲ କରି ସ୍ଥାନୀୟ ପିଲାଙ୍କୁ ଉତ୍ସାହିତ କରି ଖାଇବା ପିଇବାକୁ ଦେଇ ହଷ୍ଟେଲ ରଖି ସ୍ପୋର୍ଟସ୍ ବିଷୟରେ ଇଏ କରିବା ପାଇଁ ଏ ବହୁ ପରେ ସେ ମୁଁ କହିବାକୁ ଚାହେଁ, ଏ ଯେଉଁ ପରମ୍ପରା, ଏ ଯେଉଁ ସଂସ୍କୃତି ଆରମ୍ଭ କରିଛି କଂଗ୍ରେସ ଦଳ, ଯେଉଁ ସ୍ପୋର୍ଟସ୍ ହଷ୍ଟେଲ ପ୍ରତ୍ୟେକ ଜିଲ୍ଲାରେ ତିଆରି କରିବା, ସେ ଜିଲ୍ଲାର ପିଲାମାନଙ୍କୁ ସ୍ପୋର୍ଟସ୍ରେ ଉତ୍ସାହିତ କରିବା, ଦ୍ୟାଟ୍ ଆର୍ ଦ ଆଇଡ଼ିଆ ଅଫ୍ ଦ କଂଗ୍ରେସ ପାର୍ଟି। ଇଏ ତାକୁ ପାର୍ଟି ଲେଭେଲକୁ ନେଇଯାଉଛନ୍ତି। ଦିସ୍ ଇଜ୍ ଦି ଡିଫରେଣ୍ଟ। ପଇସା ବହୁତ ଅଛି, ତା ମାଧ୍ୟମରେ ସେ ବିଜୁ ଜନତା ଦଳର ପ୍ରଚାର କରିବା ପାଇଁ ଚେଷ୍ଟା କରୁଛନ୍ତି।